ଉପରମୁହାଁ ତୈଳ ଦରକୁ ନେଇ କିଛି ଦିନ ହେବ ବିରୋଧୀଙ୍କ ଟାର୍ଗେଟରେ ଥିଲେ କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇଥିଲେ ମଧ୍ୟ ଖାଉଟି ଏହାର ଲାଭ ପାଉନଥିଲେ, ବରଂ ଦୈନିକ ଦର ନିର୍ଦ୍ଧାରଣ ପ୍ରକ୍ରିୟାରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବେ ବଢି ଚାଲିଥିଲା। ଏବେ ଖାଉଟିଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କକୁ ଲିଟର ପିଛା 2 ଟଙ୍କା କମାଇଛନ୍ତି। ଫଳରେ ପେଟ୍ରୋଲ ଲିଟର ପିଛା 2.5 ଟଙ୍କା ଓ ଡିଜେଲ 2 ଟଙ୍କା 35 ପଇସା ଶସ୍ତା ହୋଇଛି। ତେବେ ଖାଉଟିଙ୍କୁ ଅଧିକ ରିହାତି ପହଞ୍ଚାଇବା ଲାଗି ରାଜ୍ୟମାନେ ଲଗାଉଥିବା ଭାଟ୍ 5% ହ୍ରାସ କରନ୍ତୁ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟମାନେ ବି ସେଇ ନିର୍ଣ୍ଣୟକୁ ଦୋହରାଇବା ଦରକାର। ରାଜ୍ୟମାନେ ବି କନଜ୍ୟୁମର ଇଣ୍ଟରେଷ୍ଟକୁ ଧ୍ୟାନରେ ରଖିକି, ଚାଷୀମାନଙ୍କର ଇଣ୍ଟରେଷ୍ଟକୁ ଧ୍ୟାନ ରଖିକି, ସେମାନେ ବି ତାଙ୍କର ରାଜ୍ୟର ଟିକସ ଯିଏ ଯେତିକି ଆଦାୟ କରୁଛି, ତାର 5% କମ୍ କରନ୍ତୁ। ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର, ଖାସ କରି ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ଗତ ମାସ 18 ତାରିଖରେ ରାଜ୍ୟବ୍ୟାପୀ ହରତାଳ କରିଥିଲା ବିଜେଡି। ଏପରିକି ଦଳୀୟ କର୍ମୀ ହିଂସାମୁଖୀ ହୋଇପଡ଼ିଥିଲେ। ଏବେ କେନ୍ଦ୍ର ଉତ୍ପାଦନ ଶୁଳ୍କ ହ୍ରାସ କରିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଲୋକଙ୍କ ଲାଗି ହିଂସାକାଣ୍ଡ ଘଟାଇଥିବା ନେଇ ଦାବି କରୁଥିବା ବିଜେଡି ସରକାର ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା ଲେଖାଏଁ କମାନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାର କମ୍ ଭାଟ୍ ଆଦାୟ କରୁଛନ୍ତି ଓ ଏହାକୁ ଆଉ ଅଧିକ ହ୍ରାସ କରିବା ନେଇ ଚିନ୍ତା କରାଯାଇ ନଥିବା ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ରାଜ୍ୟ ସରକାରଙ୍କର ଯୋଉ ଦଳ, ଯୋଉମାନେ କୁମ୍ଭୀର ଭଳିଆ କାନ୍ଦୁଥିଲେ, ସେମାନେ ଆଜି 2 ଟଙ୍କାର ଅନ୍ତତଃ ଭ୍ୟାଟ ରୁ କାଟିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଯାହା ଫଳରେ ସାଧାରଣ ଲୋକ ତା ଦେହରେ ଉପକୃତ ହେବେ। ପେଟ୍ରୋଲ ଏବଂ ଡିଜେଲ ପ୍ରଡକ୍ଟ ଉପରେ ଯେଉଁ ଭ୍ୟାଟ୍ ପାଇଁ ଆମକୁ ପରମିଶନ ରହିଛି, ସେଥିରେ ସବୁଠୁ କମ୍ ନେଉଥିଲା ବେଳେ କେନ୍ଦ୍ର ସରକାର ଯିଏ ଇଣ୍ଟରନ୍ୟାସନାଲ ମାର୍କେଟକୁ ଆଖି ଆଗରେ ରଖିକି ଦର କମେଇବା କଥା, ସେମାନେ ତାହା ନକରି ପ୍ରାଇସ୍ ହାଇକ୍ କରୁଛନ୍ତି ଏବଂ 2 ଟଙ୍କା କଟ୍ କରିବାରେ ସେଭଳି କିଛି ପ୍ରଭାବିତ କରିବ ନାହିଁ। କେନ୍ଦ୍ର ସରକାର ଏହି ଦିଗରେ ଅଧିକ ଚିନ୍ତା କରିବା ଉଚିତ। ବିଭିନ୍ନ ପ୍ରସଙ୍ଗକୁ ନେଇ କିଛି ଦିନ ହେବ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ତୈଳ ଦରକୁ ନେଇ କେନ୍ଦ୍ର ଏବେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେବ, ତା ଉପରେ ନଜର।